ନାଇ କିଛି ସେଇଟା ମାନେ ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ଯେତେବେଳେ କାଗଜପତ୍ର କାମ ହଉଥିଲା ସେଇ ରୁମ୍ରେ କିଛି କାଗଜପତ୍ର କାମ ହୁଏ, ସେଇଟା ଅଫିସ୍ ରୁମ୍ ବୋଲି ସେଇଟା ଜାଣିଛନ୍ତି ସମସ୍ତେ। ସରକାରୀ ଘରେ ଚାଲୁଥିଲା ରାଜାଙ୍କ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଘର ଭିତରକୁ କାହାକୁ ନଥିଲା ପ୍ରବେଶ ଅନୁମତି। ଟିକେ ଶୁଣନ୍ତୁ ଆଉ ଥରେ କ'ଣ କହିଛନ୍ତି ଏ ମହିଳା ଜଣକ। ଆମକୁ ତା ଭିତରକୁ ଆଲାଉ ନାହିଁ, ସେଇଟା ଯେହେତୁ ଯେଉଁମାନେ ଘର ନିଅନ୍ତି ସେଠିକି ଯାଆନ୍ତି, ସେଥିକି ଆମର ଆଲାଉ ନାହିଁ, ଆମେ ସେ ବିଷୟରେ ଜାଣିନୁ ନାଇ କିଛି, ସେଇଟା ମାନେ ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ଯେତେବେଳେ କାଗଜପତ୍ର କାମ ହଉଥିଲା ସେଇ ରୁମ୍ରେ କିଛି କାଗଜପତ୍ର କାମ ହୁଏ, ସେଇଟା ଅଫିସ୍ ରୁମ୍ ବୋଲି ସେଇଟା ଜାଣିଛନ୍ତି ସମସ୍ତେ। ଘର ନମ୍ବର B/FF12, ଏଠୁ ବାହାରିଥିଲା ପୁଳା ପୁଳା ମଦ ବୋତଲ, ଆପତ୍ତିଜନକ ଜିନିଷ ଓ ଟଙ୍କା। ଖାଲି ଏତିକି ନୁହେଁ, ବିଜେଡି ପତାକା ପ୍ଲାକାର୍ଡ ମଧ୍ୟ ଘରୁ ବାହାରିଥିଲା। ଏ ଘରକୁ ବେଆଇନ ଭାବେ ମାଡ଼ି ବସିଥିଲେ କଟକ ମହାନଗର ନିଗମ 53 ୱାର୍ଡ ଅନ୍ଦରପୁର ପୂର୍ବତନ କର୍ପୋରେଟରଙ୍କ ସ୍ୱାମୀ ତଥା ବିଜେଡି ନେତା ରାଜାକରଣ। ଲୋକଙ୍କଠାରୁ ପଇସା ନେଇ ବେଆଇନ ଭାବେ ବାଣ୍ଟୁଥିଲେ ସରକାରୀ ଘର, କାହାଠାରୁ 20,000 ତ କାହାଠୁ 2,00,000। ଅଭିଯୋଗ ପରେ ପୋଲିସ ଓ ସିଏମ୍ସି ଅଧିକାରୀ ରାଜା ଯୋଗେଇଥିବା ଘରୁ ଲୋକଙ୍କୁ ବାହାର କରି ଉକ୍ତ ଘରକୁ ସିଲ୍ କରିଥିଲେ। ବଡ଼ ପ୍ରଶ୍ନ, ରାଜାଙ୍କ କେଳେଙ୍କାରୀ ବିଷୟରେ କେମିତି ଜାଣିପାରିଲା ନାହିଁ ସିଏମ୍ସି, ନା ରାଜାଙ୍କ ପଛରେ କ୍ଷମତାଶାଳୀଙ୍କ ହାତ ଥିବାରୁ ହାତ ମାରୁନଥିଲେ ସିଏମ୍ସି ଅଧିକାରୀ? ସିଏମ୍ସିର ଜିନିଷ କି ବିଜୁ ଜନତା ଦଳର ଜିନିଷ ମୁଁ କହିପାରିବିନି, କିନ୍ତୁ ସ୍ଥାନୀୟ ଜନସାଧାରଣ ଏହା ଉପରେ ତର୍ଜମା କରୁଛନ୍ତି, ବହୁତ ଜିନିଷ ଆପତ୍ତିଜନକ ଜିନିଷ ବାହାରିଲା, ତେଣୁକରି ଏଇଟା ନିହାତି ଭାବରେ ଏ ଅଞ୍ଚଳ ପାଇଁ ଗୋଟେ ଦୁର୍ନାମ କାମ ଭଳିଆ ଗୋଟେ ନିଶ୍ଚିତ ଭାବରେ ଏଇଟା ହେବ। ନାଇଁ ଏଇଟା ତ ଆମର ଦୂରଦୃଷ୍ଟିର ଅଭାବ, ଆମେ ଏଇ ଜିନିଷ ହେବ ବୋଲି ଆମେ ଜାଣିଥିଲୁ, ଏଇ ଜିନିଷ ହେଲେ ଏଇଠି ହେବ ଏହା ଆମେ ଆଗରୁ ସେଇଥିଲାଗି ଏଇ ଯେଉଁ ପରିବେଶ ପାଇଁ ଆମେ ତାକୁ ବିରୋଧ କରୁଥିଲୁ। ତାପରେ ଆଉ ଗୋଟେ ପରିବାର ରହିବ କେତେ ଜାଗାରେ ରହିବ, ଗୋଟେ ଆମେ ଦୁଇ ଆମର ଦୁଇ ଯେଉଁ ସ୍ଲୋଗାନ ଚାଲିଛି ତା ଦେହରେ ସେଇ ପିଲା ରହିପାରିବେ କି? କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଆସୁଛି ଏଭଳି ଅଞ୍ଚଳ, ସ୍ଥାନୀୟ ଲୋକଙ୍କ ବିରୋଧ ଓ ବହୁ ବାଦ ବିବାଦ ପରେ ବସ୍ତି ବାସିନ୍ଦାଙ୍କ ପାଇଁ ଏ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଥିଲା। ପୂର୍ବରୁ ଏ ସ୍ଥାନକୁ ଶିଶୁ ଉଦ୍ୟାନ କରିବା ପାଇଁ 2004 ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ ଫଳକ ଲଗାଗଲା, ହେଲେ ପରବର୍ତ୍ତୀ ଅବସ୍ଥାରେ ଏହାକୁ ଆବାସ ଓ ବସ୍ତି ଉନ୍ନୟନ ଯୋଜନାରେ ଆପାର୍ଟମେଣ୍ଟ ନିର୍ମାଣ କରାଯାଇଥିଲା। ସ୍ଥାନୀୟ କର୍ପୋରେଟର ରଞ୍ଜିତା କରଣଙ୍କର ସ୍ୱାମୀ ତଥା ବିଜେଡି ନେତା ରାଜା କରଣ ଜଣେ କି ଦୁଇଜଣ ନୁହେଁ, ଶତାଧିକ ଲୋକଙ୍କଠାରୁ ଟଙ୍କା ନେଇ ଘର ବିକ୍ରି କରିଥିବା ଅଭିଯୋଗ ହୋଇଛି। କେମିତି ଟଙ୍କା ଫେରିବ ସେ ନେଇ ପୋଲିସର ଦ୍ୱାରସ୍ଥ ହେଲେଣି ଲୋକ। ସେତେବେଳେ ନେଲେ କହିଲେ କି ତମର ତ ଇଏ ଘର ହେଇଗଲା, ତମକୁ ଆଉ ଏଠୁ କେହି ବିଦା କରିପାରିବେନି, ତମେ ତ ଇଏ ଏଠି ରହିବା ଆରାମସେ, ପାଣି ଲାଇଟ୍ ସବୁ ଇଏ ହିସାବରେ ବି ଫ୍ରି ମିଳିବ ତମକୁ, ସବୁ ପ୍ରଲୋଭନ ଦେଖେଇଛି ଆଉ। ଏବେ ସେ ତ ଘର ମିଳିଲାନି, ଏ ତ ରେଡ଼୍ ହେଲା, ତାପରେ ଆମେ ମୋତେ ଫୋନ୍ କଲା କି ରେଡ଼୍ ହେଇଗଲାଣି, ତୁ ସେଠି ବିଲ୍ଡିଂ ନେଇଥିଲୁ, ମୁଁ ତାପରେ ଆସି ଦେଖିଲା ବେଳକୁ ରେଡ଼୍ ହେଉଛି, ତାପରେ ଏଠି ଆସି ଗୋଟେ ଏଫ୍ଆଇଆର୍ କରିଛୁ ଷ୍ଟେଟମେଣ୍ଟ, ଯାହା ସେ ତାପରେ କୋର୍ଟରେ କରିବ ବ୍ୟବସ୍ଥା ଆଉ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସେ ସମ୍ପତ୍ତି ହେଉଛି କଟକ ମହାନଗର ନିଗମ ଜିଲ୍ଲା ପ୍ରଶାସନ, ତାଙ୍କ ହାତକୁ ଗଲା କେମିତି, ଆଉ ଏଠି କଟକ ମହାନଗର ନିଗମ ଜିଲ୍ଲା ପ୍ରଶାସନ ନୀରବ ରହିଥିଲେ କେମିତି, ଇଏ ଗୋଟିଏ ବଡ଼ ପ୍ରଶ୍ନ ଆ ଭିତରେ ସୃଷ୍ଟି ହେଇଛି। ତେଣୁ ଏହାର ତଥ୍ୟ ମୁଁ ଆଜି ସୂଚନା ଅଧିକାର ଆଇନରେ ମାଗିଛି, ପ୍ରକୃତ ସତ୍ୟାସତ୍ୟ କ'ଣ, କିନ୍ତୁ ଆ ଭିତରେ ତାଙ୍କ ମିଳିତ ମଧୁଚନ୍ଦ୍ରିକାରେ ଏଭଳି ଲୁଟ୍ ହେଇଛି, ଏ ଲୁଟ୍ରେ ସମସ୍ତ ବିଭାଗୀୟ ଅଧିକାରୀ ସମ୍ପୃକ୍ତି ଥାଇପାରନ୍ତି। ପ୍ରକୃତରେ ଯେଉଁ ଘରୁ ବାହାରିଥିଲା ପୁରା ପୁରା ମଦ ବୋତଲ ଏବଂ ଆପତ୍ତିଜନକ ସାମଗ୍ରୀ, ସେ ବାବଦରେ ପୋଲିସ ତଦନ୍ତ କରିବ ତ? ଏବଂ ଯେଉଁ ଲୋକମାନେ ପଇସା ଦେଇକି ଘର ପାଇନାହାନ୍ତି ସେମାନେ ତାଙ୍କର ପଇସା ଫେରସ୍ତ ପାଇବେ ତ? ତାକୁ ନେଇକି ଉଠିଲାଣି ଏବେ ସବୁଠୁ ବଡ଼ ପ୍ରଶ୍ନ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।